Jay Jagannath. Welcome to my YouTube channel Rao Sir Classes. ଆଜିର କ୍ଲାସ୍ରେ ଆମେ OTET paper tour social ଷ୍ଟଡ଼ିଜ୍ର mock test 4 ଅଛି। ତ ତା ଦେହରେ ଆମର ଜୋଗ୍ରାଫିର 30ଟା MCQ ରହିଛି। ତ ସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କର। ନିହାତି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଦେଖିବେ, ଏଇ 30ଟା କୋଶ୍ଚିନ୍ ଭିତରୁ ନିହାତି ତୁମମାନଙ୍କର ଗୋଟାଏ କୋଶ୍ଚିନ୍ ଏକ୍ଜାମ୍ରେ ଆସିଥିବ। ତ ସେଥିପାଇଁ କହୁଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଏଇଟା ତୁମର ଜୋଗ୍ରାଫିର MCQ ଗୁଡ଼ିକ ରହିଛି। ଯଦି କ୍ଲାସ୍ରେ କିଏ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଲା ଯେ, ନିମ୍ନୋକ୍ତ କେଉଁ ଜିଲ୍ଲାଟି ସମୁଦ୍ରକୁ ସ୍ପର୍ଶ କରୁନାହିଁ? ସମୁଦ୍ରକୁ ସ୍ପର୍ଶ କରୁନାହିଁ କେଉଁ ଜିଲ୍ଲାଟି? ଅପସନ୍ ଦେଖିବା, କେନ୍ଦ୍ରାପଡ଼ା ନା ଭଦ୍ରକ ନା ଯାଜପୁର ନା ଗଞ୍ଜାମ? ତ କେଉଁ ଜିଲ୍ଲାଟି ସମୁଦ୍ରକୁ ସ୍ପର୍ଶ କରୁନାହିଁ? ଫାର୍ଷ୍ଟ ଆମେ କେନ୍ଦ୍ରାପଡ଼ା ଦେଖିବା। କେନ୍ଦ୍ରାପଡ଼ା ତ ସମୁଦ୍ରକୁ ସ୍ପର୍ଶ କରୁଛି। ତାପରେ ଭଦ୍ରକ, ଭଦ୍ରକ ବି ସ୍ପର୍ଶ କରୁଛି। ଗଞ୍ଜାମ ବି ସ୍ପର୍ଶ କରୁଛି। ତ ତୁମମାନଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ଯେ ଯାଜପୁରଟା ସ୍ପର୍ଶ କରୁନାହିଁ, ସମୁଦ୍ରକୁ ସ୍ପର୍ଶ କରୁନାହିଁ। କେଉଁ ଡିଷ୍ଟ୍ରିକ୍ଟ ନା ଯାଜପୁର। ତାପରେ କୋଶ୍ଚିନ୍ ଦେଖିବା। ନିହାତି ତୁମମାନଙ୍କର ଯେଉଁ ନଦୀମାନଙ୍କ ଭିତରୁ ବି କୋଶ୍ଚିନ୍ ପଳେଇ ଆସୁଛି। ଗୋଟେ କୋଶ୍ଚିନ୍ ଆସୁଛି, ବେଶୀ ନୁହେଁ, ଗୋଟାଏ କୋଶ୍ଚିନ୍ କେବଳ ନଦୀରୁ ଆସୁଛି ତୁମମାନଙ୍କର। ତ ସେଇ ହିସାବରେ ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମେ ଡିସ୍କସନ୍ କରିସାରିଲା ପରେ, ରିଭିଜନ୍ କରିସାରିଲା ପରେ, ତା ଭିତରୁ ଗୋଟେ କୋଶ୍ଚିନ୍ ତୁମମାନଙ୍କର ଆସିବ। ତ ସେଥିପାଇଁ କହୁଛି, ତୁମେମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଭିଡ଼ିଓଟି। ନିହାତି ୟାରି ଭିତରୁ ଗୋଟେ କୋଶ୍ଚିନ୍ ଆସିବ। ପୁରା ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, ଗୋଟିଏ କୋଶ୍ଚିନ୍ ନିହାତି ତୁମମାନଙ୍କର। ଏଇ ଯେଉଁ ଆମର ମକ୍ ଟେଷ୍ଟ ଚାଲିଛି ସୋସିଆଲ୍ ଷ୍ଟଡ଼ିଜ୍ର, ଏଇଟା ମକ୍ ଟେଷ୍ଟ 4 ତୁମମାନଙ୍କର। ତୁମେମାନେ ଯଦି ଯେତେଟା ମକ୍ ଟେଷ୍ଟ ଆମର ହେବ, ତ ସବୁଗୁଡ଼ିକ ଯଦି ଆପଣମାନେ ଭିଡ଼ିଓଟି ଦେଖିବେ, ତାହେଲେ ନିହାତି ତାରି ଭିତରୁ କୋଶ୍ଚିନ୍ ଗୋଟେ ନୁହେଁ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ, ଯଦି ସବୁ ମକ୍ ଟେଷ୍ଟ ଗୁଡ଼ିକ ତୁମମାନେ ଦେଇଥିବ। ତାପରେ କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ ଦେଲା ଯେ, ଓଡ଼ିଶାର ନଦୀ ଗୁଡ଼ିକ କେଉଁ ସ୍ଥାନରୁ ବାହାରି ନାହିଁ? କେଉଁ ସ୍ଥାନରୁ ବାହାରି ନାହିଁ ଓଡ଼ିଶାର ନଦୀ ଗୁଡ଼ିକ? ପୂର୍ବଘାଟ ନା ପଶ୍ଚିମ ଘାଟ ନା ଛୋଟନାଗପୁର ମାଳଭୂମି ନା ଅମରକଣ୍ଟକ ମାଳଭୂମି? ତ 2 ନମ୍ବର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ଯେ ପଶ୍ଚିମ ଘାଟ। ତାପରେ କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନଲିଖିତ କେଉଁ ନଦୀଟିର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ ନୁହେଁ? ଚାରିଟା ନଦୀ ନାଁ ଦେଇଛି। ସେ ପଚାରିଛି ଯେ କେଉଁ ନଦୀଟିର ଉତ୍ପତ୍ତି ସ୍ଥଳ ଆମର ଓଡ଼ିଶାରେ ଅବସ୍ଥିତ ନୁହେଁ ପଚାରିଛି। ତ ବୈତରଣୀ, ତ ବୈତରଣୀ ତ ଆମର ଓଡ଼ିଶାରେ ଅବସ୍ଥିତ ଅଛି। ତାପରେ ଆମର କ'ଣ ଦେଲା, ବିରେ କ'ଣ ଦେଇଛି? ଋଷିକୁଲ୍ୟା, ଋଷିକୁଲ୍ୟା ବି ଆମର ଓଡ଼ିଶାରେ। ବୁଢ଼ାବଳଙ୍ଗ ବି ଓଡ଼ିଶାରେ। କିନ୍ତୁ ସୁବର୍ଣ୍ଣରେଖାଟା ଆମର ଓଡ଼ିଶାରେ ନୁହେଁ, ଏଇଟା ଓଡ଼ିଶା ବାହାରୁ ଆସିଛି। ଅପସନ୍ ସି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍ ହେବ। ତାପରେ କୋଶ୍ଚିନ୍ ଦେଖିବା। କେଉଁ ଜିଲ୍ଲା ଦ୍ୱୟର ସୀମା ପଶ୍ଚିମବଙ୍ଗକୁ ଲାଗିଛି? ତ ତୁମମାନଙ୍କର ଯେଉଁ ଓଡ଼ିଶାର ଫିଜିଓଗ୍ରାଫି ଯେଉଁ ରହିଛି, ଓଡ଼ିଶାର ଜୋଗ୍ରାଫି ଯେଉଁ ରହିଛି, ଫିଜିଓଗ୍ରାଫି ରହିଛି, ତ ତାରି ଭିତରୁ କୋଶ୍ଚିନ୍, ସେଇଗୁଡ଼ିକ କୋଶ୍ଚିନ୍ ସବୁ ତୁମମାନଙ୍କର ଆଜିର କ୍ଲାସ୍ରେ ରହିଛି। ତ ସେ ପଚାରିଛି, କେଉଁ ଜିଲ୍ଲା ଦ୍ୱୟ ସୀମା ପଶ୍ଚିମବଙ୍ଗକୁ ଲାଗିଛି? ଦୁଇଟା ଜିଲ୍ଲା, କେଉଁ ଦୁଇଟା ଜିଲ୍ଲା ଯେ ସେଇଟା ପଶ୍ଚିମବଙ୍ଗକୁ ଲାଗିକି ରହିଛି? ଅପସନ୍ ଦେଖିବା, ବାଲେଶ୍ୱର ଓ କେନ୍ଦୁଝର ନା ମୟୂରଭଞ୍ଜ ଓ କେନ୍ଦୁଝର ନା ସୁନ୍ଦରଗଡ଼ ଓ ମୟୂରଭଞ୍ଜ ନା ବାଲେଶ୍ୱର ଓ ମୟୂରଭଞ୍ଜ? ତ କେଉଁ ଦୁଇଟି ଜିଲ୍ଲା ଲାଗିଛି? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ ଯେ ବାଲେଶ୍ୱର ଆଉ ମୟୂରଭଞ୍ଜ ତୁମମାନଙ୍କର ପଶ୍ଚିମବଙ୍ଗକୁ ଲାଗିଛି। ତାପରେ କୋଶ୍ଚିନ୍ ଦେଖିବା, 5 ନମ୍ବର କୋଶ୍ଚିନ୍। କେଉଁ ପଡ଼ୋଶୀ ରାଜ୍ୟର ସୀମା ଓଡ଼ିଶାର ସୀମାରେଖାକୁ ସର୍ବାଧିକ ସ୍ପର୍ଶ କରିଛି? ତୁମମାନଙ୍କର ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ ଦେଲା କ'ଣ ନା, କେଉଁ ପଡ଼ୋଶୀ ରାଜ୍ୟର ସୀମା ଓଡ଼ିଶାର ସୀମାକୁ ସର୍ବାଧିକ ସ୍ପର୍ଶ କରିଛି? ସୀମାଦ୍ରି ନା ଝାଡ଼ଖଣ୍ଡ ନା ପଶ୍ଚିମବଙ୍ଗ ନା ଛତିଶଗଡ଼? ତ 5 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ତୁମମାନଙ୍କର ଛତିଶଗଡ଼ଟି ଅଧିକା ସୀମାରେଖା ଆମ ଓଡ଼ିଶାକୁ ସର୍ବାଧିକ ସ୍ପର୍ଶ କରୁଛି। ତାପରେ କୋଶ୍ଚିନ୍ ଦେଖିବା। ଗଙ୍ଗା ନଦୀ ସହିତ ଯମୁନା ନଦୀର ଯେଉଁ ସମ୍ପର୍କ, କେଉଁ ନଦୀର ମହାନଦୀ ସହିତ ସେହି ସମ୍ପର୍କ? ଅପସନ୍ ଗୁଡ଼ିକ ଦେଲା, ବିରୂପା। ନା କାଠଯୋଡ଼ି, ନା ତେଲ, ନା କୁଆଖାଇ? ଗଙ୍ଗା ନଦୀ ସହିତ ଯମୁନା ନଦୀର ଯେଉଁ ସମ୍ପର୍କ, କେଉଁ ନଦୀର ମହାନଦୀ ସହିତ ସେହି ସମ୍ପର୍କ? ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ଯେ ତେଲ ନଦୀ। ତାପରେ କୋଶ୍ଚିନ୍ ଦେଖିବା, 7 ନମ୍ବର କୋଶ୍ଚିନ୍। କେଉଁଟି ଏକ ଜିଲ୍ଲାର ସଦର ମହକୁମା ନୁହେଁ? କେଉଁଟି ଏକ ଜିଲ୍ଲାର ସଦର ମହକୁମା ନୁହେଁ? ଅପସନ୍ ଦେଖିବା, ବାରିପଦା, ନା ବ୍ରହ୍ମପୁର, ନା ଭବାନୀପାଟଣା, ନା ପାରଳାଖେମୁଣ୍ଡି? ତ ଆନ୍ସର୍ କ'ଣ ହେବ? 7 ନମ୍ବର ଅପସନ୍ ବି, ଯେଉଁଟାକି ବ୍ରହ୍ମପୁର। ବ୍ରହ୍ମପୁର ଜିଲ୍ଲାର ସଦର ମହକୁମା ନୁହେଁ। ତାପରେ କୋଶ୍ଚିନ୍ ଦେଖିବା, 8 ନମ୍ବର କୋଶ୍ଚିନ୍ ଦେଲା, କେଉଁ ନଦୀଟିର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? କେଉଁ ନଦୀଟିର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? ଅପସନ୍ ଦେଖିବା, ମହାନଦୀ, ନା ବ୍ରାହ୍ମଣୀ, ନା ସୁବର୍ଣ୍ଣରେଖା, ନା ବୈତରଣୀ? ମହାନଦୀ, ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା, ଏଇଟା ଓଡ଼ିଶାରେ ଉତ୍ପତ୍ତି ନୁହେଁ। ତ ବୈତରଣୀର ଉତ୍ପତ୍ତି ସ୍ଥଳ ହେଉଛି ଓଡ଼ିଶା। ଅପସନ୍ ଡି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କେଉଁ ଅକ୍ଷାଂଶଟି ଭାରତକୁ ପ୍ରାୟ ଦୁଇ ଭାଗରେ ବିଭକ୍ତ କରୁଅଛି? କେଉଁ ଅକ୍ଷାଂଶଟି ଭାରତକୁ ପ୍ରାୟ ଦୁଇ ଭାଗରେ ବିଭକ୍ତ କରୁଅଛି? ଅପସନ୍ ଏ ବିଷୁବ ବୃତ୍ତ, କର୍କଟ ବୃତ୍ତ, ମକର ବୃତ୍ତ, ସୁମେରୁ ବୃତ୍ତ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ଯେ କର୍କଟ ବୃତ୍ତ। ତାପରେ କୋଶ୍ଚିନ୍ ଦେଲା, ଲାକ୍ଷାଦ୍ୱୀପ କେଉଁ ଜଳରାଶିରେ ଅବସ୍ଥିତ? ଲାକ୍ଷାଦ୍ୱୀପ କେଉଁ ଜଳରାଶିରେ ଅବସ୍ଥିତ? ଆରବ ସାଗର, ନା ବଙ୍ଗୋପସାଗର, ନା ଭାରତ ମହାସାଗର, ନା ଆଟଲାଣ୍ଟିକ୍ ମହାସାଗର? ତ 10 ନମ୍ବର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ଯେ ଆରବ ସାଗର। ତାପରେ କୋଶ୍ଚିନ୍ ଦେଲା, ଭାରତ ପୃଥିବୀର ଶତକଡ଼ା କେତେ ଅଂଶ ଭୌଗୋଳିକ କ୍ଷେତ୍ରଫଳ ଅଧିକାର କରୁଛି? କେତେ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 3.28। ତାପରେ କୋଶ୍ଚିନ୍ ଦେଖିବା, ଭାରତର ଉତ୍ତର ସୀମାରେଖା କେଉଁ ଦେଶ ସହିତ ଲାଗିଅଛି? ଭାରତର ଉତ୍ତର ସୀମାରେଖା କେଉଁ ଦେଶ ସହିତ ଲାଗିଅଛି? ଅପସନ୍ ଦେଖିବା, ମିଆଁମାର, ବାଂଲାଦେଶ, ଚୀନ ନା ପାକିସ୍ତାନ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଚୀନ। ତାପରେ କୋଶ୍ଚିନ୍ ଦେଲା, 13 ନମ୍ବର କୋଶ୍ଚିନ୍। ଭାରତ କେମିତି ଏସିଆର ଅନ୍ୟ ଭାଗ ଗୁଡ଼ିକ ଠାରୁ ପୃଥକ ହେବା ଭଳି ଲାଗୁଛି? ଅପସନ୍ ଏ, କାରଣ ଏହା ହିମାଳୟ ପର୍ବତ ଦ୍ୱାରା ଏସିଆର ଅନ୍ୟ ଭାଗଠାରୁ ଅଲଗା ହୋଇଅଛି, ନା ଏହାର ଉପମହାଦ୍ୱୀପୀୟ ଅବସ୍ଥିତି, ନା କାରଣ ଏହା ଏସିଆର ଦକ୍ଷିଣ ଭାଗରେ ଅବସ୍ଥିତ, ନା ଉପରୋକ୍ତ ସମସ୍ତ? ତ ରାଇଟ୍ ଆନ୍ସର୍ କ'ଣ ହେବ? 13 ନମ୍ବର କୋଶ୍ଚିନ୍ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ ଯେ ଏଗୁଡ଼ିକ ସବୁ ତୁମମାନଙ୍କର ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ତାପରେ କୋଶ୍ଚିନ୍ ଦେଖିବା, 14 ନମ୍ବର କୋଶ୍ଚିନ୍ ଥିଲା ଯେ ଏକ ଉପଦ୍ୱୀପ କେଉଁ ପ୍ରକାରର ସ୍ଥଳଭାଗ ଯାହାର ତିନି ପଟେ ଜଳଭାଗ ଥାଏ? କୋଶ୍ଚିନ୍ ଦେଲା ଯେ ଏକ ଉପଦ୍ୱୀପ କେଉଁ ପ୍ରକାରର ସ୍ଥଳଭାଗ ଯାହାର ତିନି ପଟେ ଜଳଭାଗ ଥାଏ? ବୃତ୍ତାକାର, ନା ଆୟତାକାର, ନା ତ୍ରିଭୁଜାକାର, ନା ବର୍ଗାକାର? ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ଯେ ତ୍ରିଭୁଜାକାର। ତାପରେ କୋଶ୍ଚିନ୍ ଦେଖିବା, 15 ନମ୍ବର କୋଶ୍ଚିନ୍ ଦେଲା, ରାଜ୍ୟ ଓ ଦେଶ ଯେଉଁଗୁଡ଼ିକ ସ୍ଥଳଭାଗ ଦ୍ୱାରା ବେଷ୍ଟିତ, ସେଗୁଡ଼ିକୁ କ'ଣ କୁହାଯାଏ? ରାଜ୍ୟ ଆଉ ଦେଶ ଯେଉଁଗୁଡ଼ିକ କ'ଣ ନା ସ୍ଥଳଭାଗ ଦ୍ୱାରା ବେଷ୍ଟିତ, ସେଗୁଡ଼ିକୁ କ'ଣ କୁହାଯାଏ? ଉପଦ୍ୱୀପ, ନା ଭାରତୀୟ ରାଷ୍ଟ୍ର, ନା ସ୍ଥଳରୁଦ୍ଧ, ନା ଭାରତର ମୂଳ ଭୂଖଣ୍ଡ? ତ ତାକୁ କ'ଣ କୁହାଯାଏ? ଅପସନ୍ ସି, ଯେଉଁଟାକି ସ୍ଥଳରୁଦ୍ଧ ବୋଲି କୁହାଯାଏ। ତାପରେ କୋଶ୍ଚିନ୍ ଦେଲା, ଭାରତ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ସ୍ଥାନରେ ଅଛି? ଭାରତ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ସ୍ଥାନରେ ଅଛି? ଚତୁର୍ଥ, ନା ପଞ୍ଚମ, ନା ଷଷ୍ଠ, ନା ସପ୍ତମ? ତ ଭାରତ ଆମର କ୍ଷେତ୍ରଫଳ ଦୃଷ୍ଟିରୁ ସପ୍ତମ ସ୍ଥାନରେ ଅଛି, ଯେଉଁଟାକି ଅପସନ୍ ଡି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଇଛି ଯେ ଭାରତର ସବୁଠୁ କ୍ଷୁଦ୍ର ରାଜ୍ୟ କିଏ? ଭାରତର ପଚାରିଛି ସବୁଠାରୁ କ୍ଷୁଦ୍ର ରାଜ୍ୟ କିଏ? ସିକିମ୍, ନା ମିଜୋରାମ, ନା ମଣିପୁର, ନା ଗୋଆ? ତ ସବୁଠାରୁ କ୍ଷୁଦ୍ର ରାଜ୍ୟ ହେଉଛି ଅପସନ୍ ଡି, ଗୋଆ। ଆଉ ସବୁଠାରୁ ବଡ଼ ହେଉଛି ତୁମମାନଙ୍କର ରାଜସ୍ଥାନ ଆଉ ସବୁଠାରୁ କ୍ଷୁଦ୍ର ହେଉଛି ଗୋଆ। ତାପରେ କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 32.8 ଲକ୍ଷ। ତାପରେ କ୍ୱେଶ୍ଚିନ୍ ଦେଖିବା। ଥର୍ ମରୁଭୂମି ଆରାବଳୀ ପର୍ବତମାଳାର କେଉଁ ଦିଗରେ ଅବସ୍ଥିତ? ଥର୍ ମରୁଭୂମି ଆରାବଳୀ ପର୍ବତମାଳାର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଦେଖିବା, ପୂର୍ବ ନା ପଶ୍ଚିମ ନା ଦକ୍ଷିଣ ନା ଉତ୍ତର? ତ କେଉଁ ଦିଗରେ? ଅପସନ୍ ବି, ଯେଉଁଟାକି ପଶ୍ଚିମ ଦିଗରେ ତୁମର ଥର୍ ମରୁଭୂମି ଆରାବଳୀ ପର୍ବତମାଳା ଅବସ୍ଥିତ। ତାପରେ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ସ୍ଥଳଭାଗ ଯିଏକି ତିନି ପଟେ ଜଳଭାଗ ଦ୍ୱାରା ବେଷ୍ଟିତ, ତାକୁ କ'ଣ କୁହାଯାଏ? ଏଇଟା ତୁମମାନଙ୍କର ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚିନ୍ ଆସିଥିଲା ଯେ ଗୋଟିଏ ସ୍ଥଳଭାଗ ଯିଏକି ତିନି ପଟେ ଜଳଭାଗ ଦ୍ୱାରା ବେଷ୍ଟିତ, ତାକୁ କ'ଣ କୁହାଯାଏ? ଉପକୂଳ ନା ଉପଦ୍ୱୀପ ନା ଦ୍ୱୀପ ନା କେଉଁଟି ବି ନୁହେଁ? ତ ଅପସନ୍ ଡି, ସରି, ଅପସନ୍ ବି, ତୁମର ଉପଦ୍ୱୀପ ବୋଲି କୁହାଯାଏ। ଅପସନ୍ ବି, ଉପଦ୍ୱୀପ। ତାପରେ କ୍ୱେଶ୍ଚିନ୍ ଦେଖିବା। ମିଆଁମାର ସହିତ ଭାରତର ପୂର୍ବ ସୀମା ନିର୍ଦ୍ଧାରିତ କରୁଥିବା ପର୍ବତଗୁଡ଼ିକୁ ସମବେତ ଭାବରେ କ'ଣ କୁହାଯାଏ? ମିଆଁମାର ସହିତ ଭାରତର ପୂର୍ବ ସୀମା ନିର୍ଦ୍ଧାରିତ କରୁଥିବା ପର୍ବତଗୁଡ଼ିକୁ ସମବେତ ଭାବରେ କ'ଣ କୁହାଯାଏ? ହିମାଚଳ ନା ପୂର୍ବାଚଳ ନା କୋଙ୍କଣ ନା କାରାକୋରମ? କ'ଣ କୁହାଯାଏ ତୁମମାନେ? 21 ନମ୍ବର ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଯେଉଁଟାକି ପୂର୍ବାଞ୍ଚଳ। ତାପରେ କ୍ୱେଶ୍ଚିନ୍ ଦେଖିବା। ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ଆନାଇମୁଡ଼ି ନା ମହେନ୍ଦ୍ରଗିରି ନା କାଞ୍ଚନଜଙ୍ଘା ନା ଖାସି? ତ କେଉଁଟା ତୁମର ଆନ୍ସର୍ ହେବ? 22 ନମ୍ବର, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ ପଚାରିଛି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ଯେ ମହେନ୍ଦ୍ରଗିରି। ତାପରେ କ୍ୱେଶ୍ଚିନ୍ ଦେଖିବା। କେଉଁ ପାହାଡ଼ଟି ପୂର୍ବାଞ୍ଚଳ ହିମାଳୟ ଅଂଶବିଶେଷ ନୁହେଁ? କେଉଁ ପାହାଡ଼ଟି ପୂର୍ବାଞ୍ଚଳ ହିମାଳୟର ଅଂଶବିଶେଷ ନୁହେଁ? ଗାରୋ ନା ପାତକୋଇ ନା ମିଜୋ ନା କାଞ୍ଚନଜଙ୍ଘା? ତ ରାଇଟ୍ ଆନ୍ସର୍ କ'ଣ ହେବ? 23ର ଅପସନ୍ ଡି, ଯେଉଁଟାକି ତୁମମାନଙ୍କର କାଞ୍ଚନଜଙ୍ଘା। ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ ଦେଲା 24 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ନଦୀଗୁଡ଼ିକ କେଉଁଥିରେ ଅନ୍ତର୍ଧାନ ହୋଇଯାଆନ୍ତି? ନଦୀଗୁଡ଼ିକ କେଉଁଥିରେ ଅନ୍ତର୍ଧାନ ହୋଇଯାଆନ୍ତି? ଅପସନ୍ ଦେଖିବା, ଭାବର ନା ତରାଇ ନା ଭାଙ୍ଗର ନା କଙ୍କର? ତ କେଉଁଥିରେ? ଅପସନ୍ ଏ, ଯେଉଁଟାକି ତୁମମାନଙ୍କର ଭାବର। ତାପରେ କ୍ୱେଶ୍ଚିନ୍ ଦେଖିବା, 25 ନମ୍ବର କ୍ୱେଶ୍ଚିନ୍। ଉତ୍ତରସ୍ଥ ସମତଳ ଭୂମିର ପ୍ଲାବନ ଭୂମିକୁ ନୂତନ ପଟୁମାଟିକୁ କ'ଣ କୁହାଯାଏ? ଉତ୍ତରସ୍ଥ ସମତଳ ଭୂମିର ପ୍ଲାବନ ଭୂମିକୁ ନୂତନ ପଟୁମାଟିକୁ କ'ଣ କୁହାଯାଏ? ଭାବର ନା ଭାଙ୍ଗର ନା ଖଦର ନା କଙ୍କର? ତ କ'ଣ କୁହାଯାଏ? ଅପସନ୍ ସି, ଯେଉଁଟାକି ଖଦର ବୋଲି କୁହାଯାଏ। ତାପରେ କ୍ୱେଶ୍ଚିନ୍ ଦେଖିବା, 26 ନମ୍ବର କ୍ୱେଶ୍ଚିନ୍। ଗାଙ୍ଗେୟ ସମତଳ ଭୂମି କେଉଁ ଶିଳାରେ ଗଠିତ? ଗାଙ୍ଗେୟ ସମତଳ ଭୂମି କେଉଁ ଶିଳାରେ ଗଠିତ? ଆଗ୍ନେୟ ନା ସ୍ତରୀଭୂତ ନା ରୂପାନ୍ତରିତ ନା କେଉଁଟି ନୁହେଁ? ତ ଗାଙ୍ଗେୟ ସମତଳ ଭୂମି କେଉଁ ଶିଳାରେ ଗଠିତ? ଅପସନ୍ ବି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ତୁମର ସ୍ତରୀଭୂତ ଶିଳାରେ। ତାପରେ କ୍ୱେଶ୍ଚିନ୍ ଦେଖିବା, 27 ନମ୍ବର କ୍ୱେଶ୍ଚିନ୍। ଦାମୋଦର ନଦୀ କେଉଁ ମାଳଭୂମିରେ ପ୍ରବାହିତ? ଦାମୋଦର ନଦୀ କେଉଁ ମାଳଭୂମିରେ ପ୍ରବାହିତ? ଛୋଟନାଗପୁର ନା ଦାକ୍ଷିଣାତ୍ୟ ନା ମାଳବ ନା ମେଘାଳୟ? ତ କେଉଁ ନଦୀ, ସରି, କେଉଁ ମାଳଭୂମିରେ ପ୍ରବାହିତ? ଅପସନ୍ ଏ ତୁମମାନଙ୍କର ରାଇଟ୍ ଆନ୍ସର୍ ଯେ ଛୋଟନାଗପୁର ମାଳଭୂମିରେ ପ୍ରବାହିତ କ'ଣ ନା ଦାମୋଦର ନଦୀ। ତାପରେ କ୍ୱେଶ୍ଚିନ୍ ଦେଖିବା, 28 ନମ୍ବର କ୍ୱେଶ୍ଚିନ୍ ଦେଲା। ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ଅପସନ୍ ଦେଖିବା। ପାକିସ୍ତାନ ନା ପଞ୍ଜାବ ନା ଜାମ୍ମୁ ଓ କାଶ୍ମୀର ନା ହିମାଚଳ ପ୍ରଦେଶ? ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ଯେ ପଞ୍ଜାବ। ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ପଞ୍ଜାବକୁ କୁହାଯାଏ। ତାପରେ କୋଶ୍ଚିନ୍ ଦେଖିବା। କେଉଁ ରାଜ୍ୟର ସୀମା ସବୁଠାରୁ ଅଧିକ ସଂଖ୍ୟକ ରାଜ୍ୟକୁ ସ୍ପର୍ଶ କରୁଅଛି? କେଉଁ ରାଜ୍ୟର ସୀମା ସବୁଠାରୁ ଅଧିକ ସଂଖ୍ୟକ ରାଜ୍ୟକୁ ସ୍ପର୍ଶ କରୁଅଛି? ଅପସନ୍ ଦେଖିବା। ଛତିଶଗଡ଼ ନା ମଧ୍ୟପ୍ରଦେଶ ନା ଆସାମ ନା ଆନ୍ଧ୍ରପ୍ରଦେଶ? ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ଯେ ଛତିଶଗଡ଼। ତାପରେ କୋଶ୍ଚିନ୍ ଦେଖିବା। ଆଜିର ଲାଷ୍ଟ କୋଶ୍ଚିନ୍ ତୁମମାନଙ୍କର 30ଟା କୋଶ୍ଚିନ୍ ରହିଥିଲା ଯେ ସମୁଦ୍ର ତଟରେ ଥିବା ଲୁଣା ପାଣି ପୂର୍ଣ୍ଣ ହ୍ରଦକୁ କ'ଣ କୁହାଯାଏ? ପ୍ଲାୟା ନା ଉପହ୍ରଦ ନା ଅଶ୍ୱକ୍ଷୁରାକୃତ ହ୍ରଦ ନା ସାମୁଦ୍ରିକ ହ୍ରଦ? ତ କେଉଁଟା କୁହାଯାଏ? ତ ଅପସନ୍ ବି ହେଉଛି ଉପହ୍ରଦ ବୋଲି କୁହାଯାଏ। ଇଏ ଥିଲା ତୁମର 30ଟା କୋଶ୍ଚିନ୍। ତ ଆଜିର କ୍ଲାସ୍ରେ ଆମେ 30ଟା କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ କମେଣ୍ଟରେ ନିହାତି ଜଣାଇବେ। ଧନ୍ୟବାଦ।